ଜୟ ଜଗନ୍ନାଥ ସାଙ୍ଗମାନେ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଜି ମୋ ଆଣ୍ଠୁଆ ଗୋପାଳ କଠି କ୍ଷୀରି ଆଉ ଛେନାପୋଡ଼ ଭୋଗ ଲାଗି କରିଛି। ଆଜି ଆମ ଘରେ ଆଣ୍ଠୁଆ ଗୋପାଳ ପ୍ରତିଷ୍ଠା ହେଲା। ଏଇଟା ହେଉଛି ଗଲା ବର୍ଷ ଜନ୍ମାଷ୍ଟମୀର ଭିଡ଼ିଓ। ଆଜିକୁ ଗୋଟେ ବର୍ଷ ହୋଇଗଲା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବାରେ, ତ ଖୁସି ଲାଗୁଛି। ଆଉ ଏଇଠି ମୁଁ ଠାକୁରଙ୍କଠି ଭୋଗ ଲାଗି କରିସାରିବା ପରେ ପ୍ରଥମେ ଝିଅ ପାଇଁ କାଢ଼ିନେଲି ପ୍ରସାଦ। ଆଉ ଏଇଟା ସେକେଣ୍ଡ ଟାଇମ୍ ମୋ ଝିଅ କ୍ଷୀରି ଖାଇଲା। ଫାଷ୍ଟ ଖାଇଥିଲା ଅନ୍ନପ୍ରାସନ୍ନରେ। ଆଉ ଏଇଠି ହେଇଗଲା ମୋ ଝିଅର କ୍ରିଷ୍ଣା ଫଟୋସୁଟ। ଆଉ ଏବେ ହେଇଗଲା ସନ୍ଧ୍ୟା। ମୁଁ ସନ୍ଧ୍ୟା ଦେଇସାରି ଚାଲିଲି ରେଡ଼ି ହେବାକୁ ମନ୍ଦିର ଯିବା ପାଇଁ। ଆଉ ବୋଉ ବି ଏଠି ବାହାରି ଗଲେ ଉଷା କରି। ମନ୍ଦିର ଦର୍ଶନ ସାରି ସ୍ୱାମୀଙ୍କୁ ଆଉ ଝିଅକୁ ପ୍ରଥମେ ପ୍ରସାଦ ଦେଇଦେଲି ଆଉ ଚାଲିଲୁ ଏବେ ଘରକୁ। ପହଞ୍ଚିଗଲି ଆସି ଘରେ, ଆଉ ଏଇଠି ରହିଲା ଭୋଗ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ଶେଷ। ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍। ରାଧେ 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 କୃଷ୍ଣ।